ମିଲର ଉପସ୍ଥିତିରେ କଥା ହେଲା। ମିଲବାଲା ସିଧାସଳଖ କହିଲା, 7 କିଲୋରୁ କଟିଲେ ମୁଁ ନେବି ନାହିଁ। ଚାଷୀ କହିଲା, ଆମେ ଉଡ଼େଇକି ଦେବୁ, 5 କିଲୋ କାଟିକି ଦେବୁ। ଏତିକି ହେଇକି ମିଲବାଲା ତାର ସେ ସିଧା ପଳେଇଲା ଆଉ। ଜୟ ଯବାନ, ଜୟ କିଷାନ। ଚାଷର ଉନ୍ନତିରେ ଦେଶର ଉନ୍ନତି। ହେଲେ ଚାଷୀଙ୍କ କଥା ବୁଝୁଛି କିଏ? ଆଜି ଏମିତି ଏକ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା କବଲପୁର ଧାନ ମଣ୍ଡିରେ। ବର୍ଷ ଯାକର ଅମଳ ଧାନ ବିକ୍ରି କରିବା ପାଇଁ ଆସି ଧାନ ମଣ୍ଡିରେ ରଖିଛନ୍ତି ଚାଷୀମାନେ। ହେଲେ ମିଲର ଧାନ ନ ନେଇ ଚାଲିଗଲେ। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସୂଚନା ଅନୁସାରେ, ଆଜି କୈବଲ୍ୟପୁର ଧାନ ମଣ୍ଡିରେ ଧାନ କିଣିବାର ପାଳି ଥିଲା। ଫଳରେ ନିକଟସ୍ଥ ରୋହିବାଙ୍କରୁ ମିଲର ଆସି ପହଞ୍ଚିଥିଲେ ଧାନ କିଣିବା ପାଇଁ। ଚାଷୀମାନଙ୍କ ମନରେ ମଧ୍ୟ ଉତ୍ସାହ ଥିଲା ଧାନ ବିକି କିଛି ଆର୍ଥିକ ସହାୟତା ପାଇବା ପାଇଁ। କିନ୍ତୁ ଚାଲିଲା ମୂଲଚାଲ। ମିଲର ଏବଂ ଚାଷୀମାନଙ୍କ ମଧ୍ୟରେ ମୂଲଚାଲ ଚାଲିଲା। ମିଲରଙ୍କ ଜିଦି, କୁଇଣ୍ଟାଲ ପିଛା ଆମେ 7 କିଲୋ କମେଇବୁ। କିନ୍ତୁ ଚାଷୀମାନେ 5 କିଲୋରେ ରାଜି ହେଲେ। ହଠାତ୍ ମିଲର କିଛି ନ କହି ସେଠାରୁ ଚାଲିଗଲେ। ଫଳରେ ଧାନ ସେମିତି ପଡ଼ି ରହିଲା ଏବଂ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲା। ଆସନ୍ତୁ ଶୁଣିବା ଚାଷୀମାନେ କ'ଣ କହୁଛନ୍ତି। କଥା ଥିଲା କ'ଣ? ମଣ୍ଡି ଗଲା ପାଳି ଥିଲା, ମିଲବାଲା କୌଣସି ପ୍ରକାର ଆସିନଥିଲେ। ଆଜି ମଣ୍ଡି ପାଳି ଅଛି, ମିଲବାଲା ଆସିଥିଲେ। ମା ମଙ୍ଗଳା ମିଲ୍, ରୋହିବାଙ୍କ। ସେ ଚାଷୀ ଆଉ ଆମ ପରିଚାଳନା ପରିଷଦ କମିଟି ମିଲର ଉପସ୍ଥିତିରେ କଥା ହେଲା। ମିଲବାଲା ସିଧାସଳଖ କହିଲା, 7 କିଲୋରୁ କଟିଲେ ମୁଁ ନେବି ନାହିଁ। ଚାଷୀ କହିଲା, ଆମେ ଉଡ଼େଇକି ଦେବୁ, 5 କିଲୋ କାଟିକି ଦେବୁ। ଏତିକି ହେଇକି ମିଲବାଲା ତାର ସେ ସିଧା ପଳେଇଲା ଆଉ। ନା, ସରକାରଙ୍କର ନିୟମ ଅଛି କି ଏ ଯୋଉ ସରକାରଙ୍କର ନିୟମ ଏକାଥରେ ଗାଇଡ଼ଲାଇନ୍ କିଛି ନାହିଁ କାଟିବାକୁ। ସିଏ ଯେଉଁ ଗୁଣ୍ଡ ଗାଡ଼ି ଘୋଷ ସେଇ ବାବଦକୁ 2 କେଜି ସରକାରଙ୍କର ଅଛି। ତଥାପି ଏଇ ବର୍ଷ ଯେଉଁ ଧାନ ଭଲ ଧାନ ହେଇଛି, କିଛି ହେଲେ ବାହାରୁନି। ଆପଣ ଯୋଉ ଚାଷୀମାନେ ଯୋଉ କହିଲେ 5 କିଲୋ ଉଡେଇକି ଦବୁ ବୋଲିକି, ତାପରେ ପ୍ରତିକ୍ରିୟା କ'ଣ ରଖିଲେ ମିଲର? ମିଲର ବାଲା କିଛି କହିଲେନି। 7 କିଲୋରୁ କଟିଲେ ଉଠେଇ ଧାନ ମଣ୍ଡି ଉଠେଇବେ ନାହିଁ। 7 କିଲୋ କାଟିକି ଯଦି ନେବେ ନେବେ, ନହେଲେ ଆମେ ଧାନ ନେବୁନି କହିକି ନାଲିଆ କାରରେ ବସିକି ଚାଲେଗା। କ'ଣ ହେଇଛି ଆଜି ଧାନ ମଣ୍ଡି? ମିଲରକା ଆସିଥିଲେ, ଧାନ ମିଲରକା ଆସିଥିଲେ। କଥାବାର୍ତ୍ତା ଇଏ ହେଲୁ। ହେବାରୁ ସେ କହିଲେ, ଆମେ 7 କିଲୋ ଧାନ କାଟିବୁ। କହିଲା ଖୁଣୁ ଆମେମାନେ କହିଲୁ ଯେ 7 କିଲୋ ନାହିଁ, 5 କିଲୋ ଆମେ କାଟିବୁ। କହିବା ଇଏରେ ସିଏ ଆଉ ନ ଇଏ ହେଇକି କାନ୍ଥେ କାନ୍ଥେ ସେ ପଳେଇଲେ। ଅଖା ତମର ବି କହିଲେ, ଅଖା ଏକା ସେ କହିଲେ, ସେ ଅଖା ଏକା ତମର ସବୁ ଇଏ ହେଇକି ଆମେ 7 କିଲୋ କାଟିବୁ କହିଲା ଖୁଣୁ ଆମେ ନାହିଁ କହିଲୁ। ଆମେ କହିଲୁ, 5 କିଲୋ ଆମେ କାଟିବୁ। କହିଲା ଖୁଣୁ ସେ ନାହିଁ କରିକି କାରରେ ଆସିଲେ, ପଳେଇଲେ। ପରିଚୟ ଦେବେ? ହଁ, ଆମର ହେଉଛି କୈବଲ୍ୟପୁର ସୋସାଇଟି ଆଉ ଆମ ଗ୍ରାମ ନାଁ ହେଉଛି ଜାମ୍ବାଣା। ଆମେ ସୋସାଇଟି ଆସିକି ସଭାପତିଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ଆମେ ହେଲୁ। ହେବା ପରେ ସେ ଆମେ ଗଭର୍ଣ୍ଣମେଣ୍ଟରୁ ଜମା ଟୋଟାଲ୍ ନାହିଁ ଧାନ କାଟିବା ପାଇଁ। ହେଲେ ବି ଆମର ଚାଷୀ ଭାଇ ଜଣେ କହିଲେ, ଯେକୌଣସି ହେଲେ ତମେ 5 କିଲୋ ଧାନ କାଟ। ଆଉ ସେ 5 କିଲୋ ଧାନ କାଟିବା ପରେ, କହିବା ପରେ ସେ କାନ୍ଥି କାନ୍ଥି ସେ ନାଲିଆ କାରରେ ବସି ସେ ପଳେଇଲେ। ନା, କାଟିବା କଥା କିଏ ଉଠେଇଲା ଏଠି? ଧାନ କାଟିବା ପାଇଁ ସରକାରଙ୍କ ତ କିଛି ସେଭଳିଆ ପଦକ୍ଷେପ କିଛି ନାହିଁ। ଧାନ କାଟିବା କଥା ଉଠେଇଲେ ଆମର କିଏ? ଯୋଉ ଏତେ କଥାବାର୍ତ୍ତା ଯୋଉ ହେଲେ, ଆମର ଚାଷୀ ଭାଇ ଜଣେ କହିଲେ, ହଉ ସେ 7 କିଲୋ କହିଲେ ସେ କିଏ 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 କହିଲେ 7 କିଲୋ? ସେ ମିଲର କହିଲେ। ମିଲର ନାଁ କ'ଣ? ମିଲର କିଏ? ମଙ୍ଗଳା, ମା ମଙ୍ଗଳା। ଆଉ ସେ କହିଲେ 7 କିଲୋ କାଟିବା ପାଇଁ। ଆଉ ଅଖା ବାଦ 700 କେତେ 50 ନା କ'ଣ ସେଇ ବାଦ କାଟିବେ। ସେସବୁ କହିଲେ କେଜିରେ ଲାଗେ ଅଖା ବାଦ କଟା ହେବ। କାଟିବା ପରେ ସେଠୁ ଆମର ସେଇ ଭାଇ ଜଣେ ଚାଷୀ ଭାଇ କହିଲେ, ଆଉ କିଛି ଅସୁବିଧା ନାହିଁ, ତମେ 5 କିଲୋ ଧାନ କାଟ ଆଉ ତମେ ମଣ୍ଡିରୁ ଉଠ। ସେ ପଳେଇଲେ, କଥା ଶୁଣିଲେନି ଆଉ। ଧନ୍ୟବାଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।